ନମସ୍କାର, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଛୋଟ ଛୋଟ ପିଲାମାନଙ୍କର ବିଜ୍ଞାନ ମେଳା ବୁଲି ଦେଖିବା। ପଚାରୁନୁ, ଯୋଉଟା ଜାଣିପାରୁନୁ ପଚାରୁନୁ। ଭାଇ, ଏଇଟା କ'ଣ କୁହ ମୋତେ। ବାବୁଲୁ, ଏ ଦେଖ, ଯା ଯା ନଟରେ ଦେଖ, ଛୋଟଟା ଭୀମ ଅଛି, ଦେଖ ଛୋଟଟା ଭୀମ। କାଇଁ ଭୀମ କାଇଁ କହିଦେଲ, ଭୀମ କୋଉଠି ଅଛି ଦେଖିଲ ବାବା? ଏଇ ଦେଖ ଦେଖ ଦେଖ। ଗାଡ଼ି
ବାଡ଼ି ଖେଳିବ ତ ରେଡ଼ି? ଗୁରୁମା ରାଗିବେ, ମୁଁ ଗଲେ ତମ ପାଇଁ ଗୋଟେ କିଣିକି ନେଇକି କିଛି ଟଚ୍ କରିବନି।